ଦିନେ ଶ୍ରୀକୃଷ୍ଣ ଦାଣ୍ଡରେ ଖେଳୁଥିଲେ। ଅନ୍ଧ ପୁଅ ସଙ୍ଗତରେ ମାଡ଼ ଗୋଳ ହେଲେ। ଧୂଳି ଖେଳୁ ଖେଳୁ ଯେ ବହିଲା ମାଡ଼ ଗୋଳ। ବାମ ହସ୍ତେ ଧୂଳି ପକାଇଲେ ଚକ୍ରଧର ନାରାୟଣ ଯେ। ଚାପୁଡ଼େ ମାଇଲେ ତତ୍କ୍ଷଣ ଯେ। କାନ୍ଦି କାନ୍ଦି ଅନ୍ଧ ପୁଅ ଘରକୁ ଯେ ଗଲା। ପିତାର ଆଗରେ ଯାଇ ବହନ କହିଲା। ମୋ ପିତା କଥାଏ ଶୁଣ ମନ ଦେଇ। ଓ ଦୋଷରେ ମାଇଲା ସେ ନନ୍ଦର କହ୍ନାଇ ଅନ୍ଧ ଶୁଣି ଯେ। ଗୋବେଣ ଧାଇଲା ଯଷ୍ଟି ହେଣି ଯେ। ଦୁରୁଡ଼ା ଦେଲା ରେ କୃଷ୍ଣ ଗଲୁ କାହିଁ। ଓ ଦୋଷରେ ମୋ ପୁଅକୁ ମାଇଲୁ କିମ୍ପାଇଁ। ଆଣ୍ଠୁ କୁଳା ଘରେ ପୁତ୍ର ହୋଇଅଛୁ ଜାତ। ତେଣୁ କରି ହେଉଅଛୁ ଏଡ଼େ ଉତ୍ପାତ ବାସୁଦେବ ରେ। ମୋ ହାତରେ ତୋ ଜୀବନ ଜୀବ ରେ। ତୋତେ ମାରିବାକୁ ରେ ପୂତନା ଆସିଥିଲା। ପୋଡ଼ୁ ତାର ସ୍ତନ ବିଷ ମାରି ନ ପାରିଲା। ତୋର ଯୋଗୁ ଗୋପପୁରେ ପଡ଼ୁଥାଇ ହୁରି। ଗୋପୀଙ୍କର ଘରେ ପଶି କଲୁ ଦୁଧ ଚୋରି ମଲୁ ନାହିଁ ରେ। ମୋ ପୁଅକୁ ମାଇଲୁ କିମ୍ପାଇଁ ରେ। ତୋତେ ମାରିବାକୁ ତୃଣାବର୍ତ୍ତ ଆସିଥିଲା। ପୋଡ଼ୁ ତାର ବୀରପଣ ମାରି ନ ପାରିଲା। ବୃକ୍ଷ ଢଳି ପଡ଼ିଲା ରେ ନମଲୁ କେମନ୍ତେ। ବୋକାସୁର ଆସି ଗିଳି ଦେଉଥିଲା ତୋତେ ତୁଷ୍ଟରେ। ଚିରି ପକାଇଲୁ ବକା ଥଣ୍ଟରେ। ଶ୍ରୀକୃଷ୍ଣ ବୋଲନ୍ତି ଅନ୍ଧ ସାବଧାନେ ଶୁଣ। ତୁଚ୍ଛା କଥା କୁହେ କୁହ ଗର୍ଜିଣ ତର୍ଜିଣ। ପ୍ରତ୍ୟକ୍ଷେ ମାରିଛି ଦେଖ ତୁମ୍ଭର ନନ୍ଦନ। ଆମ୍ଭ ପିଠିରେ ପଡ଼ିଛି ଅଙ୍ଗୁଷ୍ଠିର ଚିହ୍ନ ଅନ୍ଧ ଦେଖ ହେ। ଜାଣୁ ଜାଣୁ ହୁଅ ବିବେକ ହେ। ଅନ୍ଧ ବୋଲୁଅଛି କୃଷ୍ଣ କହିଲୁ କି ଗାଇ। ଦେଖ ଦେଖ ବୋଇଲେ ଦେଖିବି ଅବା କାହିଁ। ଜନ୍ମ କାଳୁ ମୋର ଯେ
দিছে নয়ন দেখো দেখো বইলে সে নন্দর নন্দন দেখি বেলা যে দিব্য নট বর নন্দ বলা যে দেখি করি অন্ধ যে পড়িলা পাদ তল জয় জয় জগন্নাথ জয় আদি মূল গৌর বাউল বলি তুমঙ্কু মণিলি পরম ব্রহ্ম মূরতিঙ্কু চিহ্নিল পারিলি নন্দ সুত হে বারে ক্ষমা কর মোর দোষ হে শ্রীকৃষ্ণ বলন্তি তুম্ভ দোষ নাহি কিছু পূର୍ବর পাতকে আখি যাইথিলা ফুটি কৃতার্থ হইলু তুজে আমঙ্কু তো দেখি তেণু করি পাপ গোলা তো দেহু পেখি অন্ধ শুণ হে অন্তে চল বৈকুণ্ঠ ভুবন হে অন্ধ শুণ হে অন্ধ শুণ হে অন্তে চল